गुरुत्वपूर्ण कथा ही वीडियो रे पाइबे वीडियो शेष पर्यंत देखि बिल्कुल स्किप करिवेनि मु गोटिए लोक मात्र जे कि यूट्यूबर जे कि आपन समस्त फोन को उठौछि किछि जहार किछि आंसर मु देइ चालछि कारण समस्त मु देखु चोंती पब्लिक माने हो कि जनसाकेंद्र वाला करछन माने सिकु चोन जाउ चोन जे माने पूरा सिकि चोंती से वीडियो पूरा स्किप कर दत मोर कोनसे आपत्ति नाही किंतु किछि दिन से पूरा जानि जिबाटा निहाती आपन दरकार कारण प्राय समय दरकार होउछि लोक पचार चोन से क्वेश्चन उठौ चोंती आपन जे आंसर आपन देइ परु नाहंती प्रथम आगे वीडियोटा देखि दियंतु बैंक पासबुक जमी पट्टा पासपोर्ट फोटो एवं निजर मोबाइल फोन सह निकटस्थ गोसेवा केन्द्र रे पंजीकरण कराई दियंतु ଏଠି କ୍ଲିୟର ଭାବରେ ଏଠି ଦେଖୁଥିବେ ଯେଉଁ ପ୍ରଚାର ଗାଡ଼ିଟି ଲାଗିଛି ଜନସେବା କେନ୍ଦ୍ର ବୋର୍ଡ ପାଖରେ ଗାଡ଼ିଟି ଲାଗିଛି ସେ ଆପଣ କ୍ଲିୟର ଭାବରେ କହୁଛି ଯେ ମୋ ସେବା କେନ୍ଦ୍ର ହେଇପାରିବ ସେଠି କେଉଁଠି କୁହାଯାଉନି ଜନସେବା କେନ୍ଦ୍ର ହେବ କି କମ୍ପ୍ୟୁଟର ଦୋକାନ ହେବ କି ଯେଉଁମାନେ ଶିଖିଛନ୍ତି ସେମାନେ କରିବି ପାରିବେ କାରଣ ଏଠି ମୁଁ କହି ରଖୁଛି ଆ ପାଇଁ ଅଲରେଡ଼ି ମୁଁ ଭିଡ଼ିଓ ଦେଇସାରିଛି ଦେଲା ପରେ ବହୁତ ରୋଷ୍ଟିଂ ବି ଶିକର ହେଇଛି କିଛି ଲୋକ ବି କମେଣ୍ଟ କରିଛନ୍ତି କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହୁଛି ସେ କମେଣ୍ଟ ଯାଇ ପଢ଼ନ୍ତୁ ପ୍ରକୃତରେ ସେ କମେଣ୍ଟ ଆକ୍ଚୁଆଲି ଯେଉଁ କରିଛନ୍ତି କିଛି ଲୋକ ବି ମୋତେ ଏକୁଟିଆ କହିନାହାନ୍ତି ମୋ ସେବା କେନ୍ଦ୍ର ହୁଏ ବୋଲିକି ବହୁତ ଲୋକଙ୍କୁ କହିଛନ୍ତି କେବଳ ମୋ ସେବା କେନ୍ଦ୍ରରେ ହୁଏ ଏଠି ମୁଁ କହି ରଖୁଛି ଯେ ସେ ଭିଡ଼ିଓରେ ବହୁତ କଥା କିଛି କମେଣ୍ଟ ଆସିଲା ତାକୁ ବହୁତ କିଛି କମେଣ୍ଟ ମୁଁ ରିପ୍ଲାଏ ମଧ୍ୟ ଦେଇଛି ଯେଉଁମାନେ ବି କମେଣ୍ଟ କରୁଛନ୍ତି ଆପଣ ସାଙ୍ଗେ ସାଙ୍ଗେ କମେଣ୍ଟ କରୁଛନ୍ତି କିନ୍ତୁ କମେଣ୍ଟ ଆମେ ସାଙ୍ଗେ ସାଙ୍ଗେ ଦେଇପାରୁନାହୁଁ ତା କିଛି ସମୟ ପରେ ଦେଖିବେ ସେ ଭିଡ଼ିଓ ଖୋଲିକି ଆମେ କମେଣ୍ଟରେ ଆନ୍ସର୍ ନିଶ୍ଚିତ ଆପଣଙ୍କୁ ଦେଇଥିମୁ ଆଉ କଲ୍ ବ୍ୟାକ୍ ଯଦି କରୁଛନ୍ତି କଲ୍ଟା ଯଦି ନ ଉଠିପାରୁଛି ମୁଁ ତାପରେ କଲ୍ ବ୍ୟାକ୍ ବି କରୁଛି ମୁଁ ଚାହେଁ ସବୁବେଳେ ସବୁ ଜିନିଷ ଆପଣଙ୍କର ଜିନିଷ କ୍ଲାରିଫାଏ କରିବା ପାଇଁ ଯଦି ମୋ ତରଫ କିଛି ଭୁଲ ଭାଲ ବି ରହିଯାଉଛି ଆପଣଙ୍କ କମେଣ୍ଟ ଦ୍ୱାରା ମୁଁ ତା ସୁଧାରି ନେଉଛି ସୁଧାରି ଆଗକୁ ଚେଷ୍ଟା କରିବି ସବୁବେଳେ ଚାହେଁ ମୁଁ ଚାହେଁ ଯେ କୌଣସି ଲୋକ ଯେ ଏଜେଣ୍ଟ କି ଦୋକାନୀବାଲା କି ସମସ୍ତେ ଠିକ୍ ଇନଫର୍ମେସନ୍ ପାଆନ୍ତୁ ମିସ୍ଲିଡ଼ିଂ ଡାଟା ହଉ ଇନଫର୍ମେସନ୍ ନ ପାଆନ୍ତୁ ମୁଁ ସେ ପୂର୍ବରୁ ଯେଉଁ କହିଦେଇଥିଲି ରିଜେକ୍ଟ ହେବା କଥା କହିଥିଲି ମୁଁ ଏଇଥିପାଇଁ ଯେଉଁଟା କଥା କହିଥିଲି ମୁଁ ବାରମ୍ବାର ବି କହିସାରିଛି କାରଣ ଆପଣ କମେଣ୍ଟ ଯେହେତୁ ବନ୍ଦ ହେଉନାହିଁ ମୁଁ ସେଥିପାଇଁ ବାଧ୍ୟକି ସବୁ ଭିଡ଼ିଓରେ କଥା କହୁଛି କାରଣ ସେ ଭିଡ଼ିଓଟି ବହୁତ ମାତ୍ରାରେ ଲୋକ ଦେଖୁଛନ୍ତି ତ ସେଥିପାଇଁ ବାଧ୍ୟକି ଭିଡ଼ିଓରେ ପ୍ରତ୍ୟେକ ଭିଡ଼ିଓରେ ଏ କମେଣ୍ଟ ଏ କଥାଟି ଉଠାଉଛି କମେଣ୍ଟ କରିବା ପୂର୍ବରୁ ପ୍ରକୃତରେ ଶୁଣନ୍ତୁ ଯେ ପ୍ରକୃତରେ ସେ ଯେଉଁ ଲେଡ଼ିଜ୍ ଯିଏ କ'ଣ କହିଛନ୍ତି ଭୁଲ ଭାଲ ଏମିତି ହେଇଯାଏ ଯଦି ବି ସେ ମ୍ୟାଡ଼ାମ୍ ଭୁଲ କରିଦିଅନ୍ତି ସେଟା ସେଥିପାଇଁ ମୁଁ କ୍ଷମା କରିଦେଇଛି କାରଣ ପାଟରେ ଭାବେ ଭୁଲ ବାହାରି ପରେ ସେ ଯେଉଁ କଷ୍ଟମର କାର୍ଡ଼ ଅଛି ସମସ୍ତେ ଏଟା କରିପାରିବେ ଆପଣ ବି ସବୁ ଜାଗାରେ କରିପାରିବେ ବାକି ରହିଲା ଯେଉଁ ରସିଦ କଥା ଯେଉଁ ରସିଦ କଥା କହୁଛନ୍ତି ଯେ ରସିଦ ଆମେ ଜନସେବା କେନ୍ଦ୍ରରେ ଗୋଟେ ରସିଦ ବାହାରୁ ଦେଖୁଥିବେ ସରି ମୋ ସେବା କେନ୍ଦ୍ରରେ ଆମ ଏଠି ଗୋଟେ ଅଲଗା ପ୍ରକାର ରେଫରେନ୍ସ ନମ୍ବର ରସିଦ ବାହାରୁଛି ତା'ର ଫରକଟା ହେଲା ସେଠି ବି ମନେ ରେସିଲୁ 30 ଟଙ୍କା କେତେ ଟଙ୍କା ରସିଦ ବାହାରୁଛି ତା ଦେଖନ୍ତୁ ଲଗାଇ ଦେଉଛି କିନ୍ତୁ ଆ ଭିତରେ ଜିନିଷ ଏକା ଜିନିଷ କିନ୍ତୁ ସେମାନେ ଯେହେତୁ ମୋ ସେବା କେନ୍ଦ୍ରରେ ତାଲିମ ନେଇଛନ୍ତି କାରଣ ସେମାନେ 10,000-12,000 ଖର୍ଚ୍ଚ କରି ମୋ ସେବା କେନ୍ଦ୍ର ଆଣିଛନ୍ତି ଗଭର୍ଣ୍ଣମେଣ୍ଟ ଯାହା ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି କାମ ଦେବ କାରଣ ନ କାମ ଦେଲେ ସେମାନେ ପଇସା ବାହାର କରିପାରିବେ ନାହିଁ କିନ୍ତୁ ଏଠି ଯେଉଁ କଥା କୁହାଉ ସେମାନେ ଫ୍ରି ଅଫ୍ କଷ୍ଟରେ କରିବା କଥା କିନ୍ତୁ ଫ୍ରି ଅଫ୍ କଷ୍ଟ କେହି କରୁନାହାନ୍ତି ଆପଣଙ୍କ ନଜର ଆସିଥିବ ସେଥିପାଇଁ ମୋତେ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ କିନ୍ତୁ କମ୍ପ୍ଲେନ୍ ଦେବେ କ'ଣ ଆପଣଙ୍କ ଯେତେବେଳେ ସେ ମାନେ ସବୁ ଜାଗାରେ ଏ ସିଷ୍ଟମ୍ଟି ହେଲାଣି ଭିଡ଼ ରହୁଛି ସେମାନେ ନିଶ୍ଚିତ କିଛି ନାହିଁ ପଇସା ଆପଣ ପେ କରିବାକୁ ମାଗୁଛନ୍ତି ତ ସେଟା ଆପଣଙ୍କ ଉପରେ କ'ଣ କରିପାରନ୍ତି ନ କରନ୍ତି ଆପଣଙ୍କ ଉପରେ ଡିପେଣ୍ଡ କରୁଛି କିନ୍ତୁ ମୁଁ ଏଠି କହିଦେଉଛି ଆପଣ ଯେଉଁଠି କରିଥିଲେ ବି ସବୁଆଡ଼େ ଭ୍ୟାଲିଡ଼ ଆଉ ଗୋଟେ ସେକେଣ୍ଡ କଥା ଉଠାଉଛନ୍ତି ବାରମ୍ବାର ଉଠାଉଛନ୍ତି ଯେ ମୋର ଯେଉଁ ରସିଦରେ ନାଁଟା ଭୁଲ ହେଇଯାଇଛି ମାନେ ଫାର୍ମର ନାମ ଭୁଲ ହେଇଯାଇଛି ତାକୁ କିପରି କରେକ୍ସନ୍ କରିବେ କରେକ୍ସନ୍ ଆପଣ କରିବାକୁ ହେଲେ ଆପଣ ସେଟା ମୋ ସେବା କେନ୍ଦ୍ର ଯିବେ ଅନ୍ୟ କେଉଁଠି ହେଇପାରିବ ତାଙ୍କୁ ୟୁଜର୍ ଆଇଡ଼ି ପାସୱାର୍ଡ଼ ତାଙ୍କୁ ମିଳିଛି ଆଉ ଯଦି ଆପଣଙ୍କର ମୋ ସେବା କେନ୍ଦ୍ର ଆଇଡ଼ି ଆଉ ଅନ୍ୟ କିଛି ସେବା ଆପଣ ଦରକାର ତାହେଲେ ମୁଁ ଅଲଗା ଗୋଟେ ଭିଡ଼ିଓ ଦେବି ଆପଣ ନିଶ୍ଚିତ ଦେଖିପାରିବେ ସବୁବେଳେ ମୁଁ କହୁଛି ଯେ ଇନଫର୍ମେସନ୍ ହଉ ଯେକୌଣସି ଜିନିଷ ଗୋଟେ କାମ କରୁଛନ୍ତି ପର୍ଟିକୁଲାର ଖବର ଜାଣନ୍ତୁ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ପ୍ରାୟ ସିଏସ୍ ବାଲା ଦେଖୁଛନ୍ତି ପ୍ରାୟ ଜନସେବା ଦେଖୁଛନ୍ତି ପ୍ରାୟ କିଛି ଲୋକ ନୂଆ ବି ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ ନୂଆ ଯିଏ କରୁଛନ୍ତି ଦୋକାନ ସେମାନେ ଦେଖୁଛନ୍ତି ବହୁତ ଲୋକ ଭାବୁଛୁ ଇଏ ବହୁତ ଗପୁଛି ଯେଉଁମାନେ ଭାଇ ଯେଉଁମାନେ ନୂଆ ଜାଣିଛ ଆପଣଙ୍କୁ ଆପଣଙ୍କୁ ବହୁତ ଶିଖିବାକୁ ପଡ଼ିବ ଯେଉଁମାନେ ସବୁ ଜାଣିଛନ୍ତି ତାକୁ ଟିକେ ଭିଡ଼ିଓଟି ଅବାଗିଆ ଲାଗିବ କାରଣ ମୁଁ ଚାହେଁ ଆପଣ ଭାବୁଛନ୍ତି ଭିଡ଼ିଓଟି ଆଖର ଆପଣ ପାଇଁ ଦେଉଛି ଭିଡ଼ିଓରେ ସମସ୍ତ ଲୋକ ଦେଖୁଛନ୍ତି ଆଉ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ବିରି ମୁଗ ବ୍ୟତୀତ ଅନ୍ୟାନ୍ୟ ଜିନିଷ ବି ହେଉଛି ଓଡ଼ିଶାରେ ତ କେବଳ ଯେ ବିରି ମୁଗବାଲା ଦେଖିବେ ଭିଡ଼ିଓ କି ସାମୁଦ୍ରିକ ଯେ ଚାଷ କରୁଛି ସେ ଦେଖିବେନି କି କିଏ ଅନ୍ୟ ଚାଷ କରୁଛି ଦେଖିବେ ନା ଭାଇ ସମସ୍ତେ ଆମେ ଭିଡ଼ିଓଟି କରୁଛି ସେ ଭିଡ଼ିଓଟି ଯଦି ଆପଣଙ୍କୁ ସବୁ ଜାଣିଛନ୍ତି ତାହେଲେ ସ୍କିପ୍ କରିଦେବେ କିଛି ଅସୁବିଧା ନାହିଁ ସବୁବେଳେ ମୁଁ ଚାହେଁ କିଛି ନା କିଛି ଇନଫର୍ମେସନ୍ ପାଆନ୍ତୁ ଆଉ ତା ସହିତ ଆପଣ କିଛି ସିକ୍ରେଟ୍ ଯଦି ଆପଣ ଚାହୁଁଛନ୍ତି ମୋ ସହିତ କଥା ହେବା ପାଇଁ ଡାଇରେକ୍ଟ କଥା ହେବା ପାଇଁ ରାତି 8ଟାରୁ ରାତି 11 ପର୍ଯ୍ୟନ୍ତ ଆପଣ କଲ୍ ମୁଁ ରିସିଭ୍ କରୁଛି ଯଦି ଆପଣଙ୍କର କିଛି ଆପଣଙ୍କର ବିଜନେସ୍କୁ ନେଇକି ଯଦି କିଛି ଇମ୍ପ୍ରୁଭ୍ କରିବା ଥିବ ଇମ୍ପ୍ରୁଭ୍ ହେଇପାରୁନାହିଁ ମୋ ସେବା କେନ୍ଦ୍ର ମାନେ ଆଗ ଅପେକ୍ଷା ଜନସେବା କେନ୍ଦ୍ର ଆଗ ଅପେକ୍ଷା ଟିକିଏ ମୋଡ଼ିଫାଏ କ'ଣ କଲେ ଆପଣ ବିଜନେସ୍ ଭଲ ଚାଲିବ କାରଣ ମୁଁ ଯେହେତୁ ବହୁତ ବର୍ଷ ହେଲା କାମ କରୁଛି ସେଟାକୁ ମୁଁ ଆପଣଙ୍କୁ କହିପାରିବି କାରଣ ଏଇଟା ସବୁ ଜିନିଷଟାକୁ ମୁଁ ୟୁଟ୍ୟୁବ୍ ମାଧ୍ୟମରେ କହିବା ସମ୍ଭବପର ନୁହେଁ କାରଣ କମ୍ୟୁନିଟି ଗାଇଡ଼ଲାଇନ୍ ଅନୁସାରେ ଖିଲାପ କରିବାକୁ ପଡ଼ିବ ନାହିଁ ତ ସେଥିପାଇଁ ସବୁବେଳେ ମୁଁ ଚାହେଁ ପଇସା ପଇସାର ମୂଲ୍ୟ ଯିଏ ବୁଝେ ସେଇ ଜାଣିଛି ପ୍ରକୃତରେ ପଇସାର ମୂଲ୍ୟଟା କ'ଣ ପ୍ରତ୍ୟେକ ଲୋକଙ୍କର ପଇସା ଦରକାର ମୁଁ ଭିଡ଼ିଓ କରୁଛି ପଇସା ଦରକାର ଆପଣ ବି ଦେଖୁଛନ୍ତି ପଇସା ଦରକାର କିନ୍ତୁ ଯଦି ଆପଣ ବି ଚାହୁଁଛନ୍ତି ୟୁଟ୍ୟୁବର ହେବା ପାଇଁ
ତେଣୁ କମ୍ କମ୍ ଶୁଣ କହୁ କିଛି ଅସୁବିଧା ନାହିଁ, ଆପଣ ମୁଁ ସବୁ ଜିନିଷ ଶିଖେଇଦେବି, ସବୁ ଜିନିଷ କହିବା କରିବା ଦିନଟା ଏକ ବହୁତ ଅଲଗା ଅଲଗା ଜିନିଷ, ଏଇ ମାନେ ଭିଡ଼ିଓଟା କରିବା ସହଜ ଜିନିଷ ନୁହେଁ। ଆପଣ ବି ଚାହୁଁଛନ୍ତି, ମୁଁ ଚାହେଁ ମୁଁ ଯେଉଁଟା ପାଇଛି, ଧରନ୍ତୁ ମୋର ଲ୍ୟାପଟପ୍ଟେ ଅଛି, ଆପଣ ଇଚ୍ଛା ଥିବ ଲ୍ୟାପଟପ୍ରେ କାଇଁ ଇଚ୍ଛା ଥିବ, ଆପଣ ଚାହୁଁଥିବେ କମ୍ପ୍ୟୁଟର ଇଚ୍ଛା ଥିବ, କି ଆପଣ ଚାହୁଁଥିବେ ଭଲ ଗାଡ଼ିଟେ କରିବାକୁ ଇଚ୍ଛା ଥିବ, ସବୁଥିରେ ପଇସାର ନିହାତି ଜରୁରତ ଅଛି। ତ ପଇସା ଆପଣଙ୍କ ଜରୁର ଅଛି, ତାହେଲେ ଆପଣ କିଛି କରିବାକୁ ପଡ଼ିବ। ଆପଣ ଖାଲି ବସି ରହିଲେ ହେବନି, କି କାହା ଭିଡ଼ିଓରେ କମେଣ୍ଟ ଦେଇଥିବା କଥା ହେବନି, ଆପଣ ବି ପ୍ରତ୍ୟେକ ମୁମେଣ୍ଟରେ ବି କିଛି ଶିଖିବାକୁ ପଡ଼େ। ଆଜି ପର୍ଯ୍ୟନ୍ତ ଆମେ ବି ଶିଖିଛୁ, ଆମେ ବି କହୁନଥିଲେ ସମ୍ପୂର୍ଣ୍ଣ ପରେ ଆମେ ଶିଖିଯାଉଛୁ, ଆମେ ହେଉଛୁ ଜ୍ଞାନୀ ଲୋକ, ସବୁ କଥା ଆମେ ଶିଖିଯାଉଛୁ ନା। ପ୍ରତ୍ୟେକ ମୁମେଣ୍ଟରେ କିଛି ଲୋକଙ୍କୁ ଶିଖିବାକୁ ପଡ଼େ, ସେ ଛୋଟ ଛୋଟ କ୍ରିଏଟର୍ ପାଖକୁ ଆମେ ବି ଶିଖୁଛୁ। ଯଦି ଆପଣଙ୍କର ଯାହା ବି କିଛି କରିବାକୁ ଇଚ୍ଛା ଥିବ, ତାହେଲେ କିଛି ନାହିଁ, ମୋତେ ଡାଇରେକ୍ଟ କଲ୍ କରିପାରିବେ। ମୁଁ ଚାହେଁ ପ୍ରତ୍ୟେକ ୟୁବା ଯେଉଁ ଅଛନ୍ତି, ଆମର ଯୁବକମାନେ ଅଛନ୍ତି, ସମସ୍ତେ ମୋବାଇଲ୍ ପିଛା ଟାଇମ୍ ଦେଉଛନ୍ତି, ଅନ୍ୟ ପିଛା ଟାଇମ୍ ଦେଉଛନ୍ତି ନା, କିଛି ଜିନିଷ ଆପଣ ନିଜ ଘର କାମ ଯଦି ବି ଆପଣ ଯଦି କରିପାରନ୍ତି, ସେ ପଇସା ଆପଣଙ୍କର ସେଭ୍ ବି ହୋଇଯିବ। ଧର ଏଇ କୃଷକ କାର୍ଡ଼ ହେଲା, କି ପାନ୍ କାର୍ଡ଼ ହେଲା, କି ଅନ୍ୟ ବହୁତ ଜିନିଷ ଅଛି, ସର୍ଭିସ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଆପଣ ନିଜ ମୋବାଇଲ୍ରେ ବି କରିପାରିବି ଏବଂ ସେ ପଇସା ବି ଆପଣଙ୍କର ରହିଯିବ। ତେଣୁ ଡାଇରେକ୍ଟ ହଉ ଇଣ୍ଡିଆ ଆପଣଙ୍କ ଫାଇଦା ବି ହେଲା। ଯେଉଁମାନେ ଦୋକାନ କରୁଛନ୍ତି ତାଙ୍କୁ ତ ଅଟୋମେଟିକ୍ ସେସବୁ ଜିନିଷ ଜାଣିଛନ୍ତି, କିନ୍ତୁ ତଥାପି କିଛି ସର୍ଭିସ୍ ମାନେ କରୁଛନ୍ତି, କିଛି ସର୍ଭିସ୍ ମାନେ ଛାଡ଼ି ଦେଉଛନ୍ତି। ଯେଉଁ ସର୍ଭିସ୍ଟାକୁ ମୁଁ ଉଠାଇବି ଆପଣଙ୍କ ପ୍ରତ୍ୟେକ ମୁମେଣ୍ଟରେ କିଛି ନା ହେଲ୍ପ କରିବି। ଯେଉଁ କଥା ରହିଲା ଆପଣଙ୍କ ମାଇଣ୍ଡରେ ରହୁଛି ଯେ ଇଏ ସବୁବେଳେ ଗପୁଛି, ସବୁବେଳେ ଅଧିକ କହୁଛି, ଅଧିକ କହିବା, ଆକ୍ଚୁଆଲି ମୁଁ ଦେଖ ଆପଣ ଗୋଟେ ମୋର ସବସ୍କ୍ରାଇବର୍ ନୁହେଁ, ଗୋଟେ ମୋ ପରିବାରର ମେମ୍ବର ହୋଇସାରିଲଣି। ତେଣୁ ମୁଁ ଯେହେତୁ ସବସ୍କ୍ରାଇବ୍ କରି ରଖିଛନ୍ତି, କିଛି ମୋ କଥା ଭଲ ଲାଗୁଛି ବୋଲି ଆପଣଙ୍କୁ ରଖିଛନ୍ତି, ମୁଁ ଚାହେଁ ସେଇ ଯେଉଁ ମାଇଣ୍ଡରେ ଯେଉଁଟା ଚାଲୁଛି ସେଇ କଥାରେ ଉଠାଇବା ପାଇଁ। ଆପଣଙ୍କର ପ୍ରତ୍ୟେକ ଦିନ କେତେ କେତେ ଗୋଟେ ପଇସା ରୋଜଗାର କରିବେ, କିଛି ହ୍ୟୁଜ୍ ଆମାଉଣ୍ଟ ରୋଜଗାର କରିବେ, ପଇସା ତ ରୋଜଗାର କରିବେ, ଆକ୍ଚୁଆଲି ଇନଭେଷ୍ଟ କେଉଁଠି କରିବେ, କେତେ ପଇସା ବାହାରିବ, ଗୋଟେ ଆକ୍ଚୁଆଲି ଗୋଟେ ଡାଇରେକ୍ସନ୍ ଦେବି, ଯେଉଁଟାକି ମୁଁ ଯେଉଁଟା କରିସାରିଛି, ଯେଉଁ ଭୁଲଟା ମୁଁ ବି ମୁଁ କିଛି ଭୁଲ କରିଛି, ସେ ଭୁଲ ଆପଣ ନ କରନ୍ତୁ। ପ୍ରତ୍ୟେକ ମୁହଁରେ ଚାହେଁ ସୁଧାର ଆପଣ କରନ୍ତୁ, ଯଦି ସୁଧାର କରିକି ଆଗକୁ ବଢ଼ିପାରିବେ ତ ଭିଡ଼ିଓ ଭଲ ଲାଗିବ। ଯଦି ଆପଣଙ୍କ କିଛି ସମୟ ନଥିବ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆପଣ ଭଲ ଲାଗିବନି, ଆପଣ କାମ ବି ଶିଖିପାରିବେ ନାହିଁ। ସବୁବେଳେ ମୁଁ କହେ, ଯେ ଦିଖେଗା ନାହିଁ ଓ କବି ଶିଖେଗା ନାହିଁ, ଯେଉଁ କବି ଶିଖେଗା ନାହିଁ ଓ କବି ଲାଇଫ୍ରେ ଜିତେଗା ହିଁ ନାହିଁ। ତ ଯଦି ଭିଡ଼ିଓଟି ମୋ କଥାଟି ଟିକିଏ ଭଲ ଲାଗିଲା ସେ ତ ଲାଇକ୍ କରିବେ, ଯଦି ନ ଭଲ ଲାଗିଲା ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅଲ୍ଟିଏ ଘଣ୍ଟି ଚିହ୍ନଟେ ମାରିଲେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଜୟ ହିନ୍ଦ୍, ଜୟ ଭାରତ।